ଆଉ ଆମର 2004ରେ ମ୍ୟାରେଜ୍ ହେଇଥିଲା। ଆଉ ଆଜ୍ଞା, ଆଉ ଆମର ପୁଅଟେ ବି ଅଛି, ପୁଅ ବର୍ତ୍ତମାନ କ୍ଲାସ୍ 10ରେ DAV ସ୍କୁଲରେ ପଢ଼ୁଛି। ଆମେ ଯେତେବେଳେ ଏକାଠି ଯାଜପୁର ରୋଡ଼ରେ ଥିଲୁ, ମୋର ହଜବ୍ୟାଣ୍ଡ ଥିଲେ ଆଇଆଇସି ଥିଲେ, ଏବଂ ସେଇ ସମୟରେ ସେ ସମୟରେ ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ନାୟକ ସେଠି କାମ କରୁଥିଲା। ତାଙ୍କ ସହିତ ତାଙ୍କର ଇଲିପ୍ସିଟ ରିଲେସନ୍ ଡେଭଲପ୍ ହେଇଥିଲା। ତ ମୁଁ ଯେତେବେଳେ ଦିହାଙ୍କୁ ପଚାରିଲି, ତ ସେବେ ମୋତେ ଛଳନା କରିକି ସବୁ ଜିନିଷ ପ୍ରଫେସନାଲ୍ ରିଲେସନ୍ ବୋଲି କହିକି ସବୁ ଆଡ଼େଇ ଦେଉଥିଲେ। ତା'ପରେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା ଆମର ଭଞ୍ଜନଗରକୁ, ତ ଆମେ ସେଠି ଯାଇକି ରହିଲା ପରେ ମୁଁ ଥରେ ଏମାନଙ୍କ ଦିହାଙ୍କର ଫିଜିକାଲ୍ ରିଲେସନ୍ସକୁ ରେଡ୍ ହ୍ୟାଣ୍ଡରେ ସେଠି ଧରିଥିଲି। ତ ମୁଁ ତାଙ୍କୁ ପଚାର ଏବଂ ସେସବୁ ଜିନିଷ ଗିଲ୍ଟି ଫିଲ୍ କରିଥିଲେ, ଆଉ ମୋତେ ବି କହିଥିଲେ ଫର୍ଦର ଏଇ ଯେଉଁ ସବୁ ଜିନିଷ ଆଉ ହେବନି ବୋଲି। ତା'ର ହଁ ରିଲେସନ୍ସିପ୍, ମୁଁ ସେଠି ଭଞ୍ଜନଗର କ୍ୱାର୍ଟରରେ ଥିବା ଅବସ୍ଥାରେ ତାଙ୍କ ପାଖରେ ମୁଁ ରହୁଥିଲି, ସିଏ ତା ସହିତ ରିଲେସନ୍ସିପ୍ ଡେଭଲପ୍ କରୁଥିଲେ, ମୋତେ ବିଭିନ୍ନ ପ୍ରକାର ଫିଜିକାଲ୍ ଟର୍ଚର ସେ ସମୟରେ କରିଥିଲେ, ମୁଁ ଯେତେ ଅପୋଜ୍ କଲେ ବି ମାନୁନଥିଲେ। ଆଉ ପୁଅର ଏଜୁକେସନ୍ ବି ସେଇଠି ବହୁତ ନେଗ୍ଲେକ୍ଟ ହେଇଥିଲା। ଆଉ ତା'ପରେ ଆମେ ଏଠି ପୁଅର ବେଟର ଏଜୁକେସନ୍ ଦୃଷ୍ଟିରୁ ସେ ଆମକୁ ଏଠି ଭୁବନେଶ୍ୱରରେ କହିଲେ, ତୁମେ ସମସ୍ତେ ରୁହ, ମୁଁ ଯିବା ଆସିବା କରିବି। ଆଉ ମ୍ୟାରିଟାଲ୍ ଓବ୍ଲିଗେସନ୍ ଦୃଷ୍ଟିରୁ ବି ସେ ଯିବା ଆସିବା କରୁଥିଲେ। ମୁଁ ଥରେ ସଡନ୍ ଡିସେମ୍ବର 21, 2020ରେ ମୁଁ ପେପରରୁ ସଡନ୍ ଜାଣିବାକୁ ପାଇଲି ଯେ ସେ ଡିଭୋର୍ସ ଫାଇଲ୍ କରିକି ଏକ୍ସପାୟର୍ଡ ଅର୍ଡ଼ର ନେବା ପାଇଁ ବସିଛନ୍ତି। ତ ମୁଁ ପଚାରିବାରୁ ସେ କହୁଛନ୍ତି, ଓପନ୍ ହେଉଛନ୍ତି ଯେ ଆମ ଦିହାଙ୍କର ମ୍ୟାରେଜ୍ ହୋଇସାରିଛି, ଆଉ ମୋତେ ତୁମେ ଜବରଦସ୍ତି ମ୍ୟୁଚୁଆଲ୍ ଡିଭୋର୍ସ ଦିଅ ବୋଲି।